ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଯାଜପୁରରୁ, କିନ୍ତୁ ବର୍ତ୍ତମାନ ଆମ ଘର ହେଉଛି ଚାନ୍ଦପୁର। ଚାନ୍ଦପୁର ବାଲୁଗାଁରୁ ବର୍ତ୍ତମାନ ବ୍ଲଗ୍ ଦେଖୁଛନ୍ତି। ତ ଇଏ ଥିଲା ଆମ ପୁଅର ବର୍ଥଡେ। ତ ବର୍ଥଡେ ମାନେ କ'ଣ, ଛୋଟ ଛୁଆ ଏଇଟା, ତାଙ୍କ ତାର 1 ମନ୍ଥର ବର୍ଥଡେ ଥିଲା, ମାନେ ଗୋଟେ ମାସ ହିଁ ପୁରିଲା ତାକୁ। ତ ସେଥିପାଇଁ ଆମେ ଭାବିଲୁ, ଘରେ ତ କିଛି ସେମିତି ଡେକୋରେଟ୍ କରିବା ପାଇଁ ନଥିଲା, ଏମିତି ହିଁ ଡେକୋରେଟ୍ କରିଦେଲୁ। ତାର ତ ବର୍ଥଡେ ଥିଲା, କିନ୍ତୁ ଆମ ଝିଅ ହିଁ ବେଶୀ ଖୁସି ହେଉଥିଲା। ମାନେ ମୋ ମଝିଆ ଭାଇର ପୁଅ ହେଇଥିଲା, ତାର 21 ହେଇଥିଲା, ତ ମୁଁ ଆସିଥିଲି। ତ ଗୋଟେ ମାସ ଏବେ ପୁରିଗଲା ପୁଅକୁ। ତାପରେ ଝିଅ ତ ବହୁତ ଖୁସି ହେଇଯାଉଥିଲା। ସମସ୍ତେ ଆମେ ଟିକେ ଭାବିଲୁ, ଚାଲ ଆଜି ଟିକେ କିଛି ଡେକୋରେଟ୍ କରିକି ତାକୁ ଗୋଟେ ମେମୋରି ବନେଇଦେବା। ତ ସେଥିପାଇଁ ଏମିତି ହିଁ, କିଛି ନଥିଲା ଯେହେତୁ, ଏମିତି ନର୍ମାଲି ଗୋଟେ ଆଳୁ, ପିଆଜ, ତାପରେ ଆମର ବାଇଗଣରେ ଏମିତି କିଛି ସଜେଇ ଦେଇଥିଲୁ ତାକୁ, ଆଉ ଫଟୋ ଟିକେ ଉଠେଇ ଦେଇଥିଲୁ। ଟିକେ ଖୁସି ଲାଗିଲା ତାକୁ। ସେ ଯେତେବେଳେ ବଡ଼ ହେବ, ଦେଖିଲେ ତାକୁ ନିହାତି ଖୁସି ଲାଗିବ। ଏଠି ମୋ ସାନ ଭାଉଜ, ମଝିଆଣୀ ଭାଉଜ ଆଉ ସମସ୍ତେ ଆମେ ଏଠି ଥିଲୁ। ତା ସହିତ ତା ପରଦିନ ମୁଁ ପଳେଇ ଆସିଥିଲି ମୋ ଦିଦି ଘରକୁ, ତ ଦିଦି ଘର ଦେଖିବା ପାଇଁ ଆପଣମାନଙ୍କୁ। ତ ଦିଦି ଘର ଆକ୍ଚୁଆଲି ଥିଲା ଏମିତି। ତାର ଫାର୍ଷ୍ଟ ଫ୍ଲୋରରେ ଆକ୍ଚୁଆଲି ମାନେ ଗ୍ରାଉଣ୍ଡ ଫ୍ଲୋରର ତ ଠିକ୍ ଅଛି, ମାନେ ବେଶୀ ଟିକେ ଇଏ ନାହିଁ। ମାନେ ଗ୍ରାଉଣ୍ଡ ଫ୍ଲୋରଟା ସେମିତି ଚଳାଚଳି କରିବା ପାଇଁ ସବୁ କିଛି, କିଚେନ୍ ଫିଚେନ୍ ସବୁ ଅଛି। କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରରେ। ଏମିତି ତାର ଘର ତଳ ସବୁ ଟାଇଲ୍ସ ପକାଇ ଦେଇଛି, ଯାହା ହଉ ଭଲରେ ଅଛି। ଆଉ ଘର ବି ଥିଲା। ତ ସେଦିନ ଆକ୍ଚୁଆଲି ବହୁତ ବର୍ଷା ହେଉଥିଲା, ତ ଅନ୍ଧାର ବି ଦେଖା ହେଉଥିଲା। କେମିତି ଦେଖେଇବି ବୋଲି ଭାବି ପାରୁନଥିଲି। ତଥାପି ଏମିତି ନର୍ମାଲି ଟିକେ ଦେଖିଦେଇଛି, ଫୁଲ୍ଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏଇଠୁ ବାଲକୋନିରୁ ହିଁ ମୁଁ ପଛପଟେ ଆପଣମାନଙ୍କ ପାଇଁ କିଛି ଦେଖାଉଥିଲେ। ତ ଏମିତି ହିଁ ନର୍ମାଲି ଆପଣଙ୍କୁ ଦେଖେଇ ଦେଇଛି। ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ମୋ ଦିଦି ଘର ଦେଖେଇଦେବି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ନିହାତି ଆପଣମାନଙ୍କ ସହିତ ଦେଖା ହେବ। ଦେଖିବା ଆଉ କିଛି ନୂଆ ହୋପ୍ ସହିତ। ତ ଆଶା କରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣ ଲାଇକ୍, ସେୟାର ଆଉ ଫଲୋ କରିକି ନିହାତି ଯିବେ। ଜୟ ଜଗନ୍ନାଥ।